हाय फ्रेंड्स, गुड इवनिंग, वेलकम टू माय न्यू ब्लॉग। तो सांगମାନେ ଦେଖିପାରୁଛନ୍ତି ମୁଁ ଏବେ ଅଛି ହାଇଦ୍ରାବାଦରେ। ଆଉ ମୁଁ ହାଇଦ୍ରାବାଦ ପଳେଇ ଆସିଲିଣି ଗୋଟେ ହପ୍ତା ହେଇଯିବ। ଆଉ ଦେଖିପାରୁଛନ୍ତି ମୁଁ ଏବେ ଅଛି ହାଇଦ୍ରାବାଦରେ। ଆଉ ଇଏ ହେଉଛି ଆମର କମ୍ପାନୀ, ଦେଖିପାରୁଛନ୍ତି ନା। ତ ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ପ୍ଲେଗ୍ରାଉଣ୍ଡ, ଦେଖିପାରୁଛନ୍ତି ନା, କେତେ ବଡ଼ ପ୍ଲେଗ୍ରାଉଣ୍ଡଟା ଅଛି, ଦେଖିପାରୁଛନ୍ତି ନା। ଇଏ ପୁରା ଗେଟ୍ ପୁରା ଲମ୍ବା ଅଛି, ଗୋଟେ ଗେଟ୍ ଦେଖିପାରୁଛନ୍ତି ନା। ଆଉ ଇଏ ଅଛି ଲେଫ୍ଟ ସାଇଡ୍ ଆମର ଅଛି, ଲେଫ୍ଟ ସାଇଡ୍ ଆମର ଅଛି ଅଫିସଟା। ଦେଖନ୍ତୁ ସାର୍, ଆପଣ ଜୁମ୍ କରି ଦେଖିବେ ନା, ଅଫିସଟା ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କ ପାଖକୁ ଯାଇ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ସେମାନେ, ଇଏ ହେଲା ଅଫିସ, ଦେଖିପାରୁଛନ୍ତି ନା। ଏ ହେଲା ଆମର ଅଫିସ, ଦେଖିପାରୁଛନ୍ତି ନା, ବଢ଼ିଆ ହେଇଛି ଅଫିସଟା। ଦେଖନ୍ତୁ କେମିତି ଅଛି ଭ୍ୟୁ। ଦେଖିପାରିଲା ନା, ଇଏ ହେଲା ଆମ ଅଫିସଟା। ଆଉ ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଲାଗିଛି, ଦେଖିପାରୁଛନ୍ତି ନା। ଦେଖିବା, ଇଏ ହେଲା ଅଫିସ। ଆଉ ଏଇପଟେ ସବୁ ଅଛି ଆମ୍ବ ଗଛ ଗୁଡ଼ାକ। ବୁଝୁଛନ୍ତି ନା, ଆପଣ ବଢ଼ିଆ ବଢ଼ିଆ ଫୁଲ ଗଛ ଗୁଡ଼ା ଲାଗି, ଦେଖିପାରୁଛନ୍ତି, ବଢ଼ିଆ ବଢ଼ିଆ ଫୁଲ ଗଛ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗି ପୁରା ଲମ୍ବା, ଦେଖୁଛନ୍ତି ପୁରା କେତେ ଦୂରରେ ଅଛି, ଦେଖାଯାଉଛି ନା। ଆଉ କିଛି ଏମିତି ଅଛି ଭିଉଟା, ଦେଖିପାରୁଛନ୍ତି ନା, ବଢ଼ିଆ ଲାଗୁଛି। ସବୁଠୁ ମୋତେ ବେଟର୍ ଲାଗିଲା ମାନେ ଏପଟେ ଯେଉଁ ପ୍ଲେଗ୍ରାଉଣ୍ଡଟା ଅଛି, ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିବାକୁ। ଏବେ ତ ସନ୍ଧ୍ୟା ହେଇ ପୁରା ଆସିଲାଣି, ବୁଝିପାରିଲେ ନା। ଆଉ ସେପଟେ ନୂଆ ନୂଆ ବିଲ୍ଡିଂ ଗୁଡ଼ା ଚାଲିଛି, ସେପଟେ ଦେଖିପାରୁଛନ୍ତି ନା। ସେପଟେ ପୁରା ନୂଆ ନୂଆ ବିଲ୍ଡିଂ ଗୁଡ଼ା ଚାଲିଛି, କାମ ଲାଗିଛି, ଦେଖିପାରୁଛନ୍ତି ନା। ସେପଟେ ନୂଆ ନୂଆ ବିଲ୍ଡିଂ କାମ ଲାଗିଛି, ଏମିତି ଅଛି। ଆଉ ଆଗକୁ ଯାଇ ମୁଁ ଆପଣଙ୍କୁ ଆମର ଗେଟ୍ରେ ଏଣ୍ଟ୍ରିଟା ଦେଖେ କେମିତି କ'ଣ ଅଛି, ବୁଝିଲେ ନା। ଚାଲନ୍ତୁ ମୁଁ ଦେଖିବା ଆପଣ ଚେଷ୍ଟା କରିବି। ଆପଣ ଦେଖିପାରୁଛନ୍ତି ଏପଟେ ନୂଆ ନୂଆ କାମ ଗୁଡ଼ା ଚାଲିଛି, ଆହୁରି ବିଲ୍ଡିଂ ଗୁଡ଼ା ଦେଖିପାରୁଛନ୍ତି, କେତେ ଗୁଡ଼ିଏ ବିଲ୍ଡିଂ ଚାଲିଛି କାମ, ଦେଖିପାରୁଛନ୍ତି ନା। ଆଉ ବଢ଼ିଆ ଅଛି ଏରିଆଟା, ପୁରା ଖୁଲମଖୁଲା ଦେଖିବାକୁ ମିଳୁଛି ପୁରା। ଭାଇ ଆମ୍ବ ବଗିଚା ତ ଭାଇ ବହୁତ ଭରି ଅଛି, ମାନେ ମୁଁ ଆସିଲା ବେଳକୁ ଏତେ ଆମ୍ବ ଖାଇଛି ଭାଇ, ପୁରା ମନ ଭରିଗଲାଣି। ଆଉ ଆମ୍ବ ଖାଇପାରୁନି, ଏତେ ଆମ୍ବ ଗୁଡ଼ା ତଳେ ପଡ଼ିକି ୱେଷ୍ଟ ହେଉଛି। ସେଥିରେ ବହୁତ ଆମ୍ବ ଗଛ ଏଇଠି ଅଛି, ବୁଝିଲେ ନା। ବହୁତ ବଡ଼ ଏରିଆ ହେଇଛି, ଦେଖିପାରୁଛନ୍ତି ନା। ଆଖି ପାଉନି ଭାଇ। ସେ ଆଗରେ ଅଛି ଆମର ଏଣ୍ଟ୍ରି ଗେଟ୍ଟା ଅଛି। ଆଗକୁ ଆପଣଙ୍କୁ ଦେଖାଉଛି, ସେମିତି ଦେଖାଯାଉଛି ଫୁଲ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି, ବୁଝୁଛନ୍ତି ନା। ଆଉ ଖଜୁରୀ ଗଛ ଗୁଡ଼ା ଦୁଇ ସାଇଡ଼୍ ଲାଗିଛି, ଦେଖିପାରୁଛନ୍ତି ନା, ବଢ଼ିଆ ଦେଖାଯାଉଛି। ଆଉ ସେଇ ଯେଉଁ ଦେଖାଯାଉଛି ସିଏ ହେଲା ଗେଟ୍ଟା। ସାଙ୍ଗ ଦେଖିପାରୁଛି, ଇଏ ହେଉଛି ଗେଟ୍ଟା, ଦେଖିପାରୁଛନ୍ତି ନା। ଇଏ ହେଉଛି ଗେଟ୍ଟା। କାହିଁକିନା ମୋତେ ସିକ୍ୟୁରିଟି ଲୁଚେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି, ଗୋଟେ ଦେଖିଲେ ସେ ଗାଳି କରିବେ, ଦେଖିପାରୁଛନ୍ତି ନା। ଇଏ ହେଉଛି ଗେଟ୍। ଆଉ ଏପଟେ ଅଛି ପେଟ୍ରୋଲ ପମ୍ପଟା, ବୁଝିପାରୁଛନ୍ତି ନା। ଏଇଟା ଅଛି ମେନ୍ ରୋଡ଼ ଉପରେ, ଦେଖିପାରୁଛି ପୁରା ଏନ୍। ଆଉ ସାଙ୍ଗମାନେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି କରିପାରୁନଥିଲି, କାହିଁକିନା ମୋର ଅନ୍ୟ କିଛି ଗାଁରେ କାମ ରହିଯାଉଥାଏ। ତ ସେଥିଲାଗି କାମଟେ କରିବାରେ ବହୁତ ବ୍ୟସ୍ତ ରହୁଥିଲି। ଆଉ ଏବେ ତ ମୁଁ ହାଇଦ୍ରାବାଦ ପଳେଇ ଆସିଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଡେଲି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇବା ପାଇଁ, ତ ଚେଷ୍ଟା କରିବି, ଦେଖିପାରୁଛନ୍ତି ନା। ଠିକ୍ ଅଛି। ଆଉ ତ ସାଙ୍ଗମାନେ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ରହୁଛି, ପୁଣି ଦେଖା ହେବ ନୂଆ କିଛି ଛୋଟ ବ୍ଲଗ୍ରେ।